ବାବୁ କହୁଥିଲେ? ହଁ ମୁଁ ଷ୍ଟେଟ୍ ୟୁଥ୍ ବିଜେଡି ଜେନେରାଲ ସେକ୍ରେଟାରୀ କହୁଛି। ଆଜ୍ଞା। କଣ ଆପଣ କେ ଗାଁ ଟ୍ରାନ୍ସଫର ହେଇଛି? ହଁ ଆମ କେସିଆଁ ରହୁଛନ୍ତି, ଯଦି କେସିଆଁ ପିଲାମାନେ ଗୋଟେ ବିଜେଡି ସାହାଯ୍ୟ କରୁନାହାନ୍ତି କଣ ପାଇଁ? ଆଜ୍ଞା, କେସିଆଁ ଟିକେ ସାହାଯ୍ୟ କରୁନାହାନ୍ତି କଣ ପାଇଁ ପିଲାମାନଙ୍କୁ, ବିଜେଡି ପିଲାମାନଙ୍କୁ? କେସିଆଁ ଆପଣ କେସିଆଁରେ ଘର କରିଛନ୍ତି ତ? ଆଜ୍ଞା, ଆପଣ ସବୁ ଡାଟା ଆମ ପାଖରେ ଅଛି, ଆପଣ ସେ ପିଲାମାନଙ୍କୁ ଟିକେ ସାହାଯ୍ୟ। ପଖାଳ ବେଲାରେ ତମେ ମନେ ପଡ଼ୋ, ଶୁକୁଆ ପୁଡ଼ାରେ ତମେ ଓ ମାଇ ଗଡ୍ରେଜ୍। ପଖାଳ ବେଲାରେ ତମେ ମନେ ପଡ଼ୋ, ଶୁକୁଆ ପୁଡ଼ାରେ ତମେ, ତୋ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୁ ଆମେ। କରୁନାହାନ୍ତି ଟିକେ? କରିବା ଆଜ୍ଞା, ସୁନ୍ଦରଗଡ଼ ପ୍ରୋଗ୍ରାମ ଗୋଟେ ଅଛି ଏବେ, ତାଙ୍କର ନବୀନ ସିଏମଙ୍କ ପ୍ରୋଗ୍ରାମ ଗୋଟେ ଅଛି ଫେବୃଆରୀ ମାସରେ, ତାଙ୍କ ଗୋଟେ ଗାଡ଼ି ଫାଡ଼ିର ଲକ୍ଷେ ଟଙ୍କା ଗୋଟେ ଖଣ୍ଡେ ଦିଅନ୍ତୁ ତାଙ୍କୁ, ଯାହା ତ କରୁଛନ୍ତି ଆମେ ଖବର ପାଉଛୁ, ଭିତରେ ଭିତରେ ରଖିବାର ଅଛି, କଥାଟା ରଖନ୍ତୁ, କାହିଁ ବାହାରକୁ ପ୍ରକଟ କରୁଛନ୍ତି? ପ୍ରକଟ କରୁନି ନା, ମୋନା ମିଶ୍ର ମୋନା ଶର୍ମା କହିବି, ଆପଣଙ୍କ ମ୍ୟାଡାମ ମୋନା ଶର୍ମା ଆମର ବହୁତ କ୍ଲୋଜ, କଥା ହେବି କି ଟିକେ? ଦଳ ପାଇଁ ସମସ୍ତେ କରୁଛନ୍ତି, ସବୁ ଅଫିସର କରୁଛନ୍ତି, ମୁଁ ଜଣକୁ ପଠେଇବି, ସେ ନେହେରୁ ବୋଲି ଗୋଟେ ପିଲାଟା ନା କାହାକୁ ଗୋଟେ ପଠେଇବି, ଆପଣ ତାକୁ ଟିକେ କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ, ସେ ସିଏମ ପ୍ରୋଗ୍ରାମରେ ପିଲାମାନେ ଯାଆନ୍ତୁ। ଆଜ୍ଞା, ଏତେ ଗୋଟେ ତ ଦେଇ ହବନି ସାର। କଣ ଆପଣ ମତେ କହୁଛନ୍ତି ଦେଇ ହବନି? ଲକ୍ଷେ ଟଙ୍କା ଗୋଟେ କୁଆଡେ ଦେଇ ହବ ସାର? ଦିଅନ୍ତୁ ଦିଅନ୍ତୁ, କିଛି ଅସୁବିଧା ନାହିଁ, ବାକି ଆପଣଙ୍କ ବେଳେ କଣ ବେଳେ ସାହାଯ୍ୟ ବେଳକୁ ଆମେ ବାହାରିବୁ ନା। ଆଜ୍ଞା, ବୁଝିପାରିଲେ, ମୁଁ କହିଦେବି କେବେ ଦେବେ କୁହନ୍ତୁ, ସେ ପିଲା ପଠେଇଦେବି। ହ୍ୟାଲୋ, ଆଜ୍ଞା, କେବେ ଦେବେ କୁହନ୍ତୁ? ଲକ୍ଷେ କରନ୍ତୁ ନାହିଁ ସାର, ଟିକେ କମ୍ କରନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ପିଲାମାନେ ଯିବେ ରହିବେ ସେଠି, 50-100 ପିଲା ଯିବେ ରହିବେ ଖାଇବେ ସିଏମ ପ୍ରୋଗ୍ରାମ ସେଠି, ମାନେ କଣ ମାନେ କଣ ଭାଙ୍ଗିପାଟନା ହେଇଛି ନା ତମର କଳା, 5 ଟଙ୍କା ଗାଡି ଭଡ଼ା ହେଇଗଲେ, ଗୋଟେ ଗୋଟେ ଗାଡିର ଦାମ ତ 10,000 ଟଙ୍କା ନେଇଯିବ, 5ଟା ଗାଡିର ଦାମ 50,000 ଟଙ୍କା ଗଲା, ତାପରେ ଖାଇବେ ପିଇବେ ରହିବେ ନା ନାହିଁ? ତମକୁ ସବୁବେଳେ ବର୍ଷକୁ ଥରେ ଦବ ଆଉ କଣ ସବୁବେଳେ ମଗା ହଉଛି? ହ୍ୟାଲୋ, ଆଜ୍ଞା, କେବେ କହିବି କୁହନ୍ତୁ, ସେ ପିଲାକୁ ଯିବ 10 ଦିନ ଖଣ୍ଡେ ଛାଡ଼ିକି, 1 ତାରିଖ ଆଡେ ପଠଉଛି, ଫେବୃଆରୀ 1 କୁ ପଠେଇ ଦଉଛି, ହେଲା 1କୁ ନାଇଁ ସାର୍, ଟିକେ ପରେ 1 ତାରିଖ। ଆଉ କେତେ ତାରିଖ ପ୍ରୋଗ୍ରାମ ଅଛି ଆମର ନା, ସିଏମଙ୍କ ପ୍ରୋଗ୍ରାମ ଅଛି, 1 ତାରିଖ ନହେଲେ 2 ତାରିଖ ଦିନ ପଠଉଛି।